ଆଜି 500 କୋଟିରୁ ଉର୍ଦ୍ଧ ନଗଦ ଟଙ୍କା ଏବଂ ବ୍ୟାଗ ଯେଉଁ ସୁନା ଗହଣା ଜବତ ହୋଇଛି ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଯେଉଁ ଆହ୍ୱାନ ଥିଲା ସେ ବାବଦରେ ଆଜି ପ୍ରତିବାଦ ସଭା ହୋଇଛି ଚମ୍ପୁଆ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଇଏ ଖାଲି ମଦର ଗୋଟିଏ ମାତ୍ର ନମୁନା ନୁହଁ, ଇଏ ସାରା ରାଜ୍ୟକୁ ଇଏ ଚେର ଲମ୍ବିଛି, ଇଏ ବିଭିନ୍ନ ଜାଗାରେ ଆହୁରି ଚଢ଼ଉ ହେବା ଦରକାର। ଯଦି କେନ୍ଦ୍ର ସରକାରଙ୍କର ଆଇଟି ବିଭାଗ ଆସିକରି ଜାଣିପାରୁଛି ଏବଂ ଶହ ଶହ କୋଟି ଟଙ୍କା ଜବତ କରିପାରୁଛି, କେଉଁଭଳି ଭାବରେ ଆପଣମାନେ ଦେଖିଲେ ଆଲମିରା ଭିତରେ ଭର୍ତ୍ତି ହୋଇଛି ପଇସାର ବଣ୍ଡଲ ବଣ୍ଡଲ ଗଣିବା ପାଇଁ ବ୍ୟାଙ୍କର କର୍ମଚାରୀମାନେ ଥକିଗଲେ ତଦନ୍ତ ପାଇଁ, ଭାରତୀୟ ଜନତା ପାର୍ଟି ଦାବି କରୁଛି ଇଏ ତଦନ୍ତ ହେବା ଦରକାର ସିବିଆଇର। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଅତି ଶୀଘ୍ର କାଳ ବିଳମ୍ବ ନକରି ସିବିଆଇ ତଦନ୍ତକୁ ସିଫାରିଶ କରିବା ଦରକାର। ଏହା ହିଁ ହେଉଛି ଭାରତୀୟ ଜନତା ପାର୍ଟିର ଦାବି ଆଉ ଓଡ଼ିଶାବାସୀଙ୍କର ଦାବି। ସାରା ଓଡ଼ିଶାରେ ସବୁ ସବ୍ କଲେକ୍ଟର ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିକ୍ଷୋଭ ହେଉଛି। ଦୁର୍ନୀତିର ପାହାଡ଼, ଟଙ୍କାର ଦୁର୍ନୀତି, ଟଙ୍କାର ପାହାଡ଼ ମାନେ 200 କୋଟିରୁ ଆଜି 300 କୋଟି ହେଇକି 500 କୋଟି ପର୍ଯ୍ୟନ୍ତ ଯେଉଁ ପହଞ୍ଚିଛି, ଇଏ ପର୍ଦ୍ଦାଫାସ ହେଇଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଧନ୍ୟବାଦ, ଆଉ ମୋଦୀ ଗ୍ୟାରେଣ୍ଟି ଏ ଟଙ୍କା ଅର୍ଥ ଗରିବ କଲ୍ୟାଣରେ ଲାଗିବ ମୋଦିଜୀ। ଏବଂ ଇଏ ଦୁର୍ନୀତି ରାଜ୍ୟ ସରକାର ସମ୍ପୃକ୍ତି ଅଛନ୍ତି ଏବଂ ଓଡ଼ିଶା ଚୋରା ମଦ ବେପାରୀଙ୍କର ଓଡ଼ିଶା ହେଉଛି ଥଇଥାନର ଆଶ୍ରୟସ୍ଥଳୀ ଆଜି ପ୍ରମାଣିତ କରିଛି। ଆଜି ଓଡ଼ିଶାର ମାନ ମର୍ଯ୍ୟାଦା ସାରା ଭାରତବର୍ଷରେ ଲଜ୍ଜିତ ହୋଇଛି। ଏତେ ଟଙ୍କାରେ ଏତେ ପରିମାଣରେ ହାର୍ଡ କ୍ୟାସ୍ ଜବତ ହେବା ଇଏ ହେଉଛି ଭାରତର ଆଜି ରେକର୍ଡ ସୃଷ୍ଟି କରିଛି। ଏଣୁ ଏଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରୁଛି ଏବଂ ପ୍ରଶାସନ ଚମ୍ପୁଆ ସବ୍ ଡିଭିଜନ ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।